ମାମା ପୁଅର ପାଠ ପଢ଼ା ପାଇଁ ଆଡ଼ମିସନ୍ ପାଇଁ ଗଲେ ଏବଂ ପୁଅକୁ ଆଡ଼ମିସନ୍ କରିକି ଆସିଲେ। ପରଦିନ ସକାଳୁ ମା ଲୋକଙ୍କୁ ଘରକୁ ଯାଇକି ବାସନ ଧୋଇକି ଆସିଲା ଏବଂ ଖାଇବା ନେଇକି ଆସିଥାଏ ଓ ପିଲା ଛୁଆ ଓ ବାପା ମା ସମସ୍ତେ ଖାଇ ଦିଅନ୍ତି ଆଉ ବାପା ମା କାମକୁ ପଳାନ୍ତି। ଏମିତି ତାଙ୍କର ଲାଇଫଟା ଚାଲିଲା ଏବଂ 3-4 ବର୍ଷ ହେଲା। ସେ ଭିତରେ ପୁଅର ରେଜଲ୍ଟ ବାହାରିବାର ଥିଲା ଏବଂ କିଛି ଦିନ ପରେ ପୁଅର ରେଜଲ୍ଟ ବାହାରିବ। ସେଦିନ ବି ସକାଳେ ବାପା ମା କାମକୁ ଯାଇଥାନ୍ତି ଏବଂ ପୁଅ ଆଉ 3ଟା ଛୁଆ ପିଲା ଘରେ ଥାନ୍ତି। ପୁଅ ତାଙ୍କ ରେଜଲ୍ଟ ଦେଖିଲା ପରେ ବହୁତ ଖୁସି ହେଲା ଏବଂ ସେ ଛୁଆମାନଙ୍କୁ କହିଲା ମୁଁ ଫାର୍ଷ୍ଟ କ୍ଲାସ୍ ପାସ୍ କରିଛି ବୋଲି ଏବଂ ସେ ଛୁଆମାନେ ବି ବହୁତ ଖୁସି ହେଲେ ଏବଂ ପିଲାଟା କହିଲା ଆମେ ବାପା ମାଙ୍କୁ କହିବା। ସେମାନେ ଆସିଲେ। ସନ୍ଧ୍ୟାବେଳେ ବାପା ମା ଆସିଲେ ଏବଂ ପିଲା ବାପା ମାଙ୍କୁ କହିଲା ବାପା ଆଉ ମା ମୁଁ ଫାର୍ଷ୍ଟ କ୍ଲାସ୍ ପାସ୍ କରିଛି। ବାପା ଆଉ ମା କହିଲେ ଆରେ ପୁଅ ସତ କହୁଛୁ କି ମିଛ କହୁଛୁ? ପିଲାଟା କହିଲା ନା ମା ମୁଁ ସତ କହୁଛି, ମୁଁ ଫାର୍ଷ୍ଟ କ୍ଲାସ୍ ପାସ୍ କରିଛି ଏବଂ ତାଙ୍କର ଗୋଡ଼ ଛୁଇଁକି ମୁଣ୍ଡିଆ ମାରିଲେ ଏବଂ ମାର୍କ ବି ଦେଖେଇଲେ। ବାପା ମା ବହୁତ ଖୁସି ହେଲେ ଏବଂ କହିଲେ ଯାହା ହଉ ପୁଅଟା ଆମର ଫାର୍ଷ୍ଟ କ୍ଲାସ୍ ପାସ୍ କରିଛି ଏବଂ ବାପା ମାଙ୍କ ଆଖିରେ ଲୁହ ବହୁଥାଏ ଆଉ ଦେହରୁ ପାଣି ବା ଝାଳ ବହୁଥାଏ ଏବଂ 2 ଜଣ ଯାକ ତାଙ୍କର ବାରଣ୍ଡାରେ ବସି ପଡ଼ିଲେ। ସ୍ତ୍ରୀ କହିଲା ହଜବେଣ୍ଡଙ୍କୁ ତମେ ଶୁଣୁଛ ତ? ଆଜି ମୁଁ ବହୁତ ଖୁସି ଏବଂ ଖୁସିରେ ମୁଁ ଜାଣିପାରୁନି। 18 ବର୍ଷର ଦୁଃଖ କଷ୍ଟ ଭୋକ ଶୋଷ ଆଉ ଭୋକରେ ଶୋଉଥିବା ସେଦିନ ଆଜି ମୁଁ ସବୁ ଭୁଲି ଯାଇଛି। ମୋର ଲାଇଫରେ ଏମିତି ଖୁସି କେବେ ଫିଲ୍ କରିନି ଯେମିତି ମୁଁ ଆଜି ଫିଲ୍ କରୁଛି। ଆଜି ମୁଁ ବହୁତ ଖୁସି, ମୁଁ କହିପାରିବିନି ମୁଁ କେତେ ଖୁସି ବୋଲି। ହଜବେଣ୍ଡ କହିଲା ଆରେ ହଁ ମୁଁ ବି ବହୁତ ଖୁସି। 18 ବର୍ଷରୁ ମୁଁ ଯେତେ ପରିଶ୍ରମ କରିକି ଆସୁଛି ନା, ମୁଁ କେବେ ବି ମୋ ଲାଇଫରେ ମୁଁ କେବେ ଏମିତି ଖୁସି ହେଇନି ଯେମିତି ଖୁସି ମୁଁ ଆଜି ହେଇଛି, ସେଇଟା ବି ମୋ ଛୁଆ ପାଇଁ। ଆଉ ତମମାନଙ୍କୁ ଖୁସିରେ ଦେଖିକି ମୋତେ ଯେମିତି ଲାଗୁଛି ସବୁଠୁ ମୋର ଦୁନିଆର ଆଉ କିଛି ନାହିଁ। ମୁଁ ଯେମିତି ଖୁସି ଅଛି ନା, ମୋ ଫ୍ୟାମିଲି ଏମିତି ହିଁ ଖୁସିରେ ରୁହନ୍ତୁ ସବୁଦିନ। ଭଗବାନ ଆମକୁ ଏମିତି ଖୁସିରେ ରଖନ୍ତୁ ସବୁଦିନ। ମୁଁ ପ୍ରାର୍ଥନା କରୁଛି ଆପଣଙ୍କୁ। ହଜବେଣ୍ଡ କହିଲା କାଲି ଆମେ ସକାଳେ ସମସ୍ତେ ମନ୍ଦିରକୁ ଯିବା ଏବଂ ଭଗବାନଙ୍କୁ ଭୋଗ ଦେଇକି ଆସିବା। ସ୍ତ୍ରୀ କହିଲା ମନ୍ଦିର ଯିବା ଯେ, ହେଲେ ଆମ ପାଖରେ ତ ଟଙ୍କାଟେ ବି ନାହିଁ, ଆମେ ଯିବା କେମିତି? ଆଉ ଭୋଗ କୋଉଥିରେ ନେବା? ସ୍ୱାମୀ କହିଲା ତମେ ଚିନ୍ତା କରନି, ଆଜିର ଯୋଉ ଟଙ୍କା ନେଇକି ଆସିଥିଲେ ଆମେ ଆଜି ଖାଇବାନି, କିନ୍ତୁ ଆମେ କାଲିକୁ ମନ୍ଦିର ଯିବା, ଭଗବାନଙ୍କୁ ଭୋଗ ଦେଇକି ଆସିବା। ସ୍ତ୍ରୀ କହିଲା ହଉ ଠିକ୍ ଅଛି। ନେକ୍ସଟ ଦିନ ସକାଳେ ସମସ୍ତେ ମନ୍ଦିରକୁ ପୂଜା କରିବାକୁ ଗଲେ ଏବଂ ମନ୍ଦିରରେ ସମସ୍ତେ ପୂଜା କରିକି ଫେରିଲେ। ଫେରିଲା ପରେ ସ୍ତ୍ରୀ ଲୋକଟି ସବୁଦିନ ଯେମିତି ଯାଏ କାହା ଘରକୁ ବାସନ ଧୋଇବାକୁ, ସେଦିନ ସେ ଗଲା ଏବଂ ସେ ଖାଇବା ନେଇକି ଆସିକି ସମସ୍ତେ ଖାଇଲେ।